ବରଗଡ଼ ଜିଲ୍ଲା ବାହାପୁର ବ୍ଲକ ଫତେଗଡ଼ ପଞ୍ଚାୟତର 48 ନମ୍ବର ରାଜ୍ୟ ରାଜପଥରେ ଅବସ୍ଥିତ କାଳଗିରି ନଦୀ ଉପରେ ସେତୁ ନିର୍ମାଣରେ ବିଳମ୍ବକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। କାଳଗିରି ନଦୀ ଉପରେ କମ୍ ଉଚ୍ଚତା ବିଶିଷ୍ଟ ଏକ ସେତୁ ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ବ୍ରିଜ୍ ନଷ୍ଟ ହେବା ଫଳରେ ଜନସାଧାରଣଙ୍କ ସୁବିଧା ଲାଗି ସେତୁଟିକୁ ଅଧିକ ଉଚ୍ଚତାରେ ନିର୍ମାଣ କରିବା ପାଇଁ 9,64,00,000 ଟଙ୍କା ମଞ୍ଜୁର ହୋଇଥିଲା। ଏହି ପ୍ରକଳ୍ପ 2022 ମସିହା ଡିସେମ୍ବର ମାସରେ ସରିବା କଥା, କିନ୍ତୁ ଅବଧି ଶେଷରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାର କ'ଣ କହୁଛନ୍ତି ନ କହୁଛନ୍ତି ଠିକ ନାହିଁ। ଆମର ଚାଷ ଜମି ସବୁ ବୁଡ଼ିକି ଧାନ କ୍ଷୟକ୍ଷତି ତିନି ଏକର ଜମି ନଷ୍ଟ। ଏଥିରେ ଆମର ଯିବା ଆସିବା ପାଇଁ ସବୁ ଅସୁବିଧା ହେଉଛି। ଆମେ ଏଠି ମାନେ କହିବାକୁ ଗଲେ ଆମର ଏଠି ଶହ ଶହ ଲୋକ ଆମେ ଏଠି ଯିବା ଆସିବା ପାଇଁ ଆମକୁ ପୁରା ଅସୁବିଧା ହେଉଛି। ତାପରେ ଜମିବାଡ଼ି ତ କ୍ଷତି ଜଭର ହେଉଛି। ଏ ଫତେଗଡ଼ ଅଞ୍ଚଳରେ ପ୍ରବଳ ମାନେ 400 ଏକର ଜମି ପୁରା ମାନେ ଜଳମଗ୍ନ ହେଇ ଭାସୁଛି। ଏ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଯିବା ଆସିବା କରିବା ସହ ହଜାର ହଜାର ଲୋକ ଯାତାୟତ କରିଥାନ୍ତି। ଦୀର୍ଘ 4 ବର୍ଷ ଧରି ସେତୁ କାର୍ଯ୍ୟ ଚାଲୁ ରହିଥିବା ଯୋଗୁଁ ସେତୁ ତଳେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇ ଯାନବାହନ ଏବଂ ଯାତ୍ରୀ ଯାତାୟତ କରୁଛନ୍ତି। ମହାନଦୀର ଶାଖା ନଦୀଗୁଡ଼ିକରେ ବର୍ଷା ଦିନେ ଅଧିକ ପାଣି ଆସିବା ଯୋଗୁଁ ଅସ୍ଥାୟୀ ରାସ୍ତାଟି ଜଳମଗ୍ନ ହେବା ସହ ଯାତାୟତ ପ୍ରତି ବିପଦ ସୃଷ୍ଟି କରୁଛି। ବ୍ରିଜ୍ କାମଟା କାହିଁକି ସରୁନି ସେ ସରକାରଙ୍କ ପ୍ରତି ଆମେ ଟିକେ ଅନୁରୋଧ କରୁ। ସରକାର ଚାରି ବର୍ଷ ହେଲାଣି କାମ ସରୁନି, ଆହୁରି ବୋଧେ 5 ବର୍ଷ ଲାଗିବ କାମ। ଏଠି ଆମର ଦେଖନ୍ତୁ ନିଜେ କ୍ୟାମେରା ମାରିକି ହଜାର ହଜାର ହେକ୍ଟର ଚାଷ ଆମର କୃଷି ଭାଇମାନେ କେତେ ହଇରାଣ ହେଉଛନ୍ତି, ବହୁତ ଲସ୍ ହେଉଛନ୍ତି, ସେ ବିଲକୁଲ ଶୁଣୁନାହାନ୍ତି। 3 ବର୍ଷ ହେଲା କାମ ହେଲାଣି, ଆଜି ଠିକ୍ସେ କାମ ହେଉନି। କେତେବେଳେ ଦିନରେ କାମ କରୁଛନ୍ତି, କେତେବେଳେ ରାତିରେ କାମ କରୁଛନ୍ତି। ବନ୍ୟା ଅଞ୍ଚଳ ଦୃଷ୍ଟିରେ ରଖି ସରକାର ତାଙ୍କୁ ଟେଣ୍ଡର ଦେଇଥିଲେ, କିନ୍ତୁ କାମ ଠିକ୍ସେ ତ ହେଉନାହିଁ। ମୁଁ ଚାହୁଁଛି କି ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର କାମ ହେଲେ ତିନିଟା ବ୍ଲକକୁ ଏଇଟା ସଂଯୋଗ କରୁଛି ନା, ସେଥିପାଇଁ ଲୋକମାନେ ଟିକେ ଯାତାୟତ କରିବା ପାଇଁ ସୁବିଧା ହବ। ସେଟା ଆଜ୍ଞା ଆମର 48 ଷ୍ଟେଟ୍ ହାଇୱେ ଉପରେ ହଉଛି, କାଳଗିରି ନଦୀ ଉପରେ। ସେଟା ଆପଣଙ୍କର ଟିକେ ଲେଟ୍ ହେଇଛି କାହିଁକି ନା ଆପଣଙ୍କର ଯୋଉ ସେମ୍ ଆଲାଗମେଣ୍ଟ ଉପରେ ହେଲା, ଯୋଉଠି ବ୍ରିଜ ଥିଲା ସେଇ ବ୍ରିଜ ଉପରେ ହିଁ ହେଲା, ଆଉ ତା ଡିଜାଇନ ପ୍ଲାନ ପାଇବାର ଟିକେ ଡେରି ହେଲା। ପାଇଲା ପରେ କାମ କଲା, ଆଉ ବ୍ରିଜଟା ଭାଙ୍ଗିକି ତାକୁ ସେମ୍ ଆଲାଗମେଣ୍ଟ କରିବାକୁ ଟିକେ ତାକୁ ଡେରି ହେଇଛି। ଯାହା ହେଇଛି ବି ଆପଣ ଏବେ କାମ ବହୁତ ଜୋରସୋରରେ ଚାଲିଛି, ଆପଣ ହାର୍ଡଲି ଡିସେମ୍ବର ଭିତରେ କମ୍ପ୍ଲିଟ ହେଇଯିବ। ଖୁବ୍ ଶୀଘ୍ର ସେତୁଟିର ନିର୍ମାଣ କାର୍ଯ୍ୟ ଶେଷ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।